ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଫେବୃଆରୀ ମାସ କେମିତି ରହିବ କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି କର୍କଟ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିଛି କିମ୍ବା ନିଜକୁ ନିଜେ କିଛି ଗୋଟେ ପ୍ରତିଷ୍ଠା ଆଣିବେ, ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବେ, ନିଜେ ଗୋଟେ କିଛି କରିକି ଦେଖେଇବେ। ସେଥିପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିଛନ୍ତି କିମ୍ବା ଆପଣଙ୍କୁ ସେଥିରେ ସଫଳତା କେମିତି ମିଳିବ ଆପଣଙ୍କର ବୁଦ୍ଧି ଖଟେଇକି ଲାଗିଛନ୍ତି। ତା ଛଡ଼ା କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ପାର୍ଟନରସିପ୍ରେ ବିଜନେସ୍ କିଛି ବ୍ୟକ୍ତି କରିବାକୁ ଚାହୁଁଛନ୍ତି। କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନ୍ କେମିତି ମଜବୁତ ରହିବ କିମ୍ବା ଆଗକୁ କେମିତି ଭଲ ରହିବ କିମ୍ବା ବଢ଼ିବ, ସେଥିପାଇଁ ବି କିଛି ଯୋଜନା ଚାଲିଛି। ବୁଝି ବିଚାରି ବୁଦ୍ଧି ଖଟେଇକି ଆପଣ ବର୍ତ୍ତମାନ କାମ କରୁଛନ୍ତି। ଏତେ କାର୍ଡ଼ ମୁଁ ନେବି ନାହିଁ, ଗୋଟେ ନେବି। କିଛି ଲଭ୍ ରିଲେସନ୍ ବାବଦରେ କିଛି ବ୍ୟକ୍ତିଙ୍କର ସମସ୍ୟା ଅଛି। ଆପଣ କିଛି କରିବାକୁ ଚାହୁଁଛନ୍ତି କିନ୍ତୁ ସେଇଟା ହେଇପାରୁନି, ଯେଉଁଟାକି ଆପଣ କୋହଭରା ରହୁଛନ୍ତି। ମନ ଭିତରେ ଆପଣଙ୍କର ବହୁତ କୋହ, ବହୁତ ଚିନ୍ତା କରୁଛନ୍ତି। କ'ଣ କରିବେ ଆପଣ ଜାଣିପାରୁନାହାନ୍ତି, ଯେଉଁଟାକି ଆପଣ କାହାକୁ କହି ବି ପାରୁନାହାନ୍ତି, କିନ୍ତୁ ନିଜେ କିଛି ଗୋଟେ ଡିସିସନ୍ ନେଇ ବି ପାରୁନାହାନ୍ତି। ଏମିତି ପରିସ୍ଥିତି ଗୋଟିଏ ଆପଣଙ୍କ ସାଙ୍ଗରେ ହେଉଛି। ବର୍ତ୍ତମାନ ପାଇଁ କାର୍ଡ଼ କହୁଛି ଯେ ଆପଣ ସାଙ୍ଗରେ କିଛି ବ୍ୟକ୍ତି ଧୋକା ବି କରୁଛନ୍ତି। ଲଭ୍ ରିଲେସନରେ ଧୋକା ବି କିଛି ମିଳିଲା ଭଳି ଲାଗୁଛି। କିଛି 2% ଲୋକଙ୍କର, ବ୍ୟକ୍ତିଙ୍କର ଧୋକା ମିଳିଲା ଭଳି ଲାଗୁଛି। ହଉ ଠିକ୍ ଅଛି, ଦେଖିବା କାର୍ଡ଼ କ'ଣ କହୁଛି। ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଅଛି। ଜୟ ଜଗନ୍ନାଥ। କର୍କଟ ରାଶି କେମିତି ରହିବ ଫେବୃଆରୀ ମାସ? ଚିଟିଂ ଆପଣଙ୍କ ସାଙ୍ଗରେ ହେଇପାରେ, ପୁଣି ବି ହେଇପାରେ, କିନ୍ତୁ ଆପଣ ମଜବୁତ ରହିବା ଦରକାର। କୌଣସି ଅସୁବିଧାରେ ଟଳମଳ ନ ହୋଇକି କିଛି ଗୋଟେ ପରଫେକ୍ଟ ନୀତି ନିୟମରେ ରହିବା ଦରକାର। ଅତୀତର ଚିନ୍ତା, ଭବିଷ୍ୟତର ଚିନ୍ତା ନ କରିକି ବର୍ତ୍ତମାନ ଚିନ୍ତା କରିବା ଦରକାର। ରିଲେସନସିପ୍ରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ, କିଛି ବ୍ୟକ୍ତିଙ୍କର, ସମସ୍ତଙ୍କର ନୁହେଁ। ପଛକୁ ପକେଇକି ଆଗକୁ ବଢ଼ିବା ମାନେ କିଛି ରିଲେସନ୍ ହଉ, ଆପଣଙ୍କର ମନ ବି ହଉ, ମନକୁ ପଛରେ ଛାଡ଼ି ଦେଇକି ମନକୁ ଆଗକୁ ବଢ଼େଇବେ ପଜିଟିଭଲି। କେହି ଅନ୍ଧାରକୁ ପସନ୍ଦ କରେ ନା, ସମସ୍ତେ ଆଲୁଅକୁ ଚାହାନ୍ତି। ଆପଣ ସେମିତି କିଛି କରିବେ। ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ। ଖୁସି ପରିବାର, ସୁଖୀ ପରିବାର, ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଯାହା ଅଛି, ମାସଟି ଭିତରେ ପୁରା ଚେଞ୍ଜ ହେବାର ସମ୍ଭାବନା ଦେଖାଦେଉଛି। ନିଜର ସୁଖ ଶାନ୍ତି ପାଇଁ ଆପଣ ସେ ସବୁକୁ ପଛରେ ପକାଇକି ଆଗକୁ ବଢ଼ିବେ। ଈଶ୍ୱରଙ୍କ ତରଫରୁ ଆପଣଙ୍କ ପାଇଁ ହିଲିଂ, ମାନେ ଯାହାକୁ କହନ୍ତି ଆପଣ ନିଜକୁ ନିଜେ ପ୍ରବଚନ ଶୁଣିକି, ସାଧୁ ସନ୍ନ୍ୟାସୀଙ୍କର ବଚନ ଶୁଣିକି, ଆଜିକାଲି ତ ମୋବାଇଲ ହେଇଗଲାଣି, ଶୁଣିକି ନିଜକୁ ନିଜେ ନିଜର ମନ, ବୁଦ୍ଧି, ବିବେକକୁ ବାଲାନ୍ସ କରିବେ। ସେଇଟା ମଣିଷ ଚାହିଁଲେ ସବୁ କିଛି ହୁଏ ନା, ଏଇଟା ଈଶ୍ୱରଙ୍କ ତରଫରୁ ହେବ। ଆପଣଙ୍କର ଗୋଟେ ସମୟ ଭଲ ଆସିଯିବ, ଯେଉଁଥିରେ କି ଆପଣ ନିଜର ସୁଖ ଶାନ୍ତି ପାଇଁ ପଛକୁ ପକେଇକି ଆଗକୁ ବଢ଼ିବେ। ଏମିତି କିଛି ଗୋଟେ ସମୟ ଆସିପାରେ। ହାପି ଫ୍ୟାମିଲି, ୱିଶ୍ ଫୁଲଫିଲମେଣ୍ଟ, ଆପଣଙ୍କର ଇଚ୍ଛା ପୂରଣ ହେଲା ଭଳି କାମ ଆପଣ କିଛି କରିବେ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ମନେ କରନ୍ତୁ ଆପଣ ଗୋଟେ ପ୍ରଫେସନରେ ଅଛନ୍ତି, କିଛି ପାଠ ପଢ଼ୁଛନ୍ତି, ତାକୁ ଛାଡ଼ି ଦେଇକି ଆପଣଙ୍କ ମନ ଲାଗିଲାନି, ଅନ୍ୟ ଗୋଟେ କିଛି ଶିକ୍ଷା କଲେ। ମନେ କରନ୍ତୁ ଏଇ ଟେରୋ କାର୍ଡ଼ ରିଡ଼ିଂ ହେଲା, ଜ୍ୟୋତିଷ ଶାସ୍ତ୍ର ହେଲା, କି
ଆମର ଭୌତିକ ଜଗତରେ ଯେତେ ସବୁ ଶାସ୍ତ୍ର ଅଛି ସେଥିରୁ କିଛି ଅଧ୍ୟୟନ କରିବା ପାଇଁ ଆପଣ ଚେଷ୍ଟା କରିବେ। ସେଥିରେ କିଛି ହାୟର ଡିଗ୍ରୀ କୋର୍ସ କରିବା ପାଇଁ ବି ଆପଣ ଇଚ୍ଛା କରିପାରନ୍ତି। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ପରିବର୍ତ୍ତନ ହେଇପାରେ। ଯିଏ ବିଦ୍ୟାର୍ଥୀ ଅଛନ୍ତି ସେ କିଛି ନୂଆ ପ୍ରକାରର କୋର୍ସ ଆରମ୍ଭ କରିକି ପଢ଼ିବାର ସୂଚନା ମିଳୁଛି। ଲଭ୍ ରିଲେସନରେ ଚିଟିଂ, ଆପଣଙ୍କୁ ଧୋକା ତ ମିଳିବ ନିଶ୍ଚିତ ଭାବରେ। ଧୋକା ମିଳିଛି, ମିଳିବ ଆଗକୁ। ଆପଣ କ୍ଲିଅର୍ ହେଇଯିବେ। ଗୋଟେ କଥା ହେଲା କି ଯିଏ ଆପଣଙ୍କ ପାଇଁ ଆସିଥିବ ଦୁନିଆକୁ ସେ ହିଁ ଆପଣଙ୍କୁ ମିଳିବ। ଆପଣ ଅନ୍ୟକୁ ଯଦି ବାଛନ୍ତି ସିଏ ଆପଣଙ୍କ ସାଥ ଦେବନି ସାରା ଜୀବନ, ପୁଣି ବିଚ୍ଛେଦ ହେଇପାରେ। ତେଣୁ ଈଶ୍ୱର ଯାହା କରିବେ ଭଲ କରିବେ। ଯଦି କିଏ ଆପଣଙ୍କ ସାଙ୍ଗରେ ଧୋକା କରୁଛି, ଆପଣ କହୁଛନ୍ତି ମୁଁ ତାକୁ ଭଲ ପାଉଥିଲି ମୋତେ ସେ ଧୋକା କଲା, ସେଇଟା ସିଏ ଧୋକା କରୁନି, ଆପଣଙ୍କର ସିଏ ନୁହଁ। ଏଇଟା ହେଉଛି ଠିକ୍ କଥା। ଯିଏ ଆପଣଙ୍କର ସେ ଆପଣଙ୍କ ପାଖକୁ ହିଁ ଆସିବ। ସେଇଟା ଈଶ୍ୱର ବାଛିଛନ୍ତି, ମଣିଷ କ'ଣ କିଛି ବାଛେ? ସେଇ ରିଲେସନସିପ୍ରୁ ଆପଣ ଆଗକୁ ବଢ଼ିବେ। ଯାହା ହେଲା ଭଲ ହେଲା। ଯେଉଁ ସମୟଟା ଆପଣଙ୍କୁ ଭଲ ଲାଗୁଥିଲା, ଯେ ଖୁସି ହେଉଥିଲେ, ସେଇଠୁ ଆପଣ ଦୂରେଇକି ରହିବେ। କିଛି ନୂଆ ରାସ୍ତା ବାଛିବେ। ଇଏ ହେଲା ଗୋଟେ ପଟ, ଇଏ ହେଲା ଗୋଟେ ପଟ, ଯେଉଁଥିରେ କି ଆପଣ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବେ। ଆଧ୍ୟାତ୍ମିକ ଜଗତ ଆଡ଼କୁ ଆପଣ ଯାତ୍ରା କରିବାର ସୂଚନା ବି ମିଳୁଛି। ଆପଣଙ୍କ ପାଇଁ ଯିଏ ହେଇଥିବ ସିଏ ଆପଣଙ୍କ ସାଙ୍ଗରେ ହିଁ ରହିବ। ତାକୁ ନେଇକି ଆପଣ ସୁଖ ସଂସାର କରିବେ। ଧୀରେ ଧୀରେ ସ୍ଲୋଲି, ହଠାତ୍ ଆପଣଙ୍କୁ ଯେ ଖୁସି ମିଳିଯିବ ସେ କଥା ନୁହେଁ। ଆପଣ ନିଜକୁ ବାଲାନ୍ସ କରିବେ, ସ୍ଥିର କରିବେ, ତାପରେ ଯାଇକି ଧୀରେ ଧୀରେ ଆପଣଙ୍କୁ ପରିବର୍ତ୍ତନ କରିବେ। ମନ, ବୁଦ୍ଧି, ବିବେକ ସବୁକୁ ବାଲାନ୍ସ କରିବେ, ତାପରେ ଗୋଟେ ପରିବର୍ତ୍ତନ ଆଣିବେ। ହଠାତ୍ କ'ଣ ପରିବର୍ତ୍ତନ ହେଇଯାଏ? ସ୍ଲୋଲି ଆଗକୁ ବଢ଼ିବେ ଇଚ୍ଛା ପୂରଣ କରିବା ପାଇଁ। ଆପଣ ହାର ମାନିବେନି, ହାର ମାନିବାକୁ ପସନ୍ଦ କରିବେନି। ଜଣେ ଜଣେ ହାର ମାନିଯାଆନ୍ତି, କିନ୍ତୁ ଆପଣ ହାର ମାନିବେନି। ସବୁ ପରିସ୍ଥିତିକି ହ୍ୟାଣ୍ଡେଲ୍ କରିବେ। ବାଃ, ବଢ଼ିଆ କାର୍ଡ଼। ହଁ, ଆପଣଙ୍କ ପାଇଁ ସୂର୍ଯ୍ୟୋଦୟ ଅପେକ୍ଷା କରିଛି। ହଁ, ଆହୁରି ଗୋଟେ କଥା, ଏ କାର୍ଡ଼ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ। ଯିଏ ବିବାହିତ ଅଛନ୍ତି, ପିଲା ଚାହୁଁଛନ୍ତି, ଝିଅଟିଏ ଅଛି ପୁଅଟେ ଚାହୁଁଛନ୍ତି, ପୁଅଟିଏ ହିଁ ଆପଣଙ୍କର ହେଇପାରେ। ଛୋଟ ପିଲାର ଏଣ୍ଟ୍ରି ଆପଣଙ୍କ ଘରକୁ ହେଇପାରେ। ହଁ, ଯିଏ ଜବ୍ରେ ଅଛନ୍ତି ତାଙ୍କ ପାଇଁ ପ୍ରମୋସନ୍ ହେଇପାରେ। ବହୁତ ଦିନ ଛକାପଞ୍ଝା ପରେ ଆପଣଙ୍କର ପ୍ରମୋସନ୍ ହେଇପାରେ। ଗଭର୍ଣ୍ଣମେଣ୍ଟ ଜବ୍ କିଛି ବ୍ୟକ୍ତି ଯଦି ଚାହୁଁଥାନ୍ତି, କିଛି ଏଣ୍ଟ୍ରାନ୍ସ ଦେଇଥାନ୍ତି, ତାହେଲେ ତାଙ୍କୁ ବି ମିଳିବାର ସମ୍ଭାବନା ଅଛି, ହେଇଯିବାର ଅଛି। ବହୁତ ହାରିଲା ପରେ ଜିତିବାଟା କିଛି ନିଶ୍ଚିତ ଜଣାପଡ଼ୁଛି। କିଛି ବ୍ୟକ୍ତି କିଛି ପ୍ରତିଷ୍ଠା କରିବାକୁ ଚାହିଁବେ, କିମ୍ବା ନିଜର ପ୍ରତିପତ୍ତି ପ୍ରତିଷ୍ଠାକୁ କେମିତି ଜାଗ୍ରତ କରିବେ, ନିଜେ କେମିତି ପ୍ରତିଷ୍ଠିତ ହେବେ, ସେଥିପାଇଁ କିଛି ମନ୍ଦିର କିମ୍ବା କିଛି ଠାକୁର ସ୍ଥାନ ପ୍ରତିଷ୍ଠା କରିପାରନ୍ତି, କିମ୍ବା ଡୋନେଟ୍ କରିପାରନ୍ତି। କିଛି ଦେବସ୍ଥାନକୁ ଡୋନେଟ୍ କରିପାରନ୍ତି। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କ ଉପରେ ରହିପାରେ। ଆପଣଙ୍କର ଯାହା କରିବେ, ଆପଣ କିଛି ପ୍ରଭାବଶାଳୀ ବ୍ୟକ୍ତିର ସହଯୋଗ ଆପଣଙ୍କୁ ମିଳିପାରେ। ହାୟର ଅଥରିଟି, ଆପଣଙ୍କର ବସ୍, ଯିଏକି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣଙ୍କୁ ବୁଦ୍ଧି ବିବେକକୁ ଦେଖିକି ସେ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରିବେ ଯେ ହଁ, ମୁଁ ଏମିତି ମୋର କ୍ଷମତା ଅଛି, କିମ୍ବା ମୁଁ ଏମିତି ମୋର ଦକ୍ଷତା ଅଛି ଯେ ମୋତେ ସେଥିପାଇଁ କିଛି ପ୍ରଶଂସା ମିଳିଲା, ଏମିତି ହେଇପାରେ। ପ୍ରତିଯୋଗିତା କିଛି ଚାଲିଥିଲା, ସେଥିରେ ଆପଣଙ୍କୁ ପ୍ରଶଂସା ମିଳିବ, ଜିତ୍ ମିଳିବ। ଆଉ ଆପଣଙ୍କର ଗୋଟେ କିଛି ନ୍ୟୁ ବିଗିନିଂ ଆପଣ ଆରମ୍ଭ କରିବାକୁ, କିଛି ନୂଆ କରିବାକୁ ଚେଷ୍ଟା କରିବେ। ଏଇଟା ବହୁତ କମ୍ ବ୍ୟକ୍ତିଙ୍କ ପାଇଁ ଲାଗିପାରେ, କିନ୍ତୁ କିଛି ତ ଗୋଟେ ହେବ। ଜୟ ଜଗନ୍ନାଥ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ଅଛି। ଜୟ ଜଗନ୍ନାଥ।
କେହି ନୂଆ ଘରକୁ ଯାଇପାରେ କିମ୍ବା ଫ୍ଲାଟ୍ କିଣିପାରେ। ଘର ପୂଜା କରିବାର କିଛି ସୂଚନା ମିଳୁଛି। 2 of Wands। ବେଳେବେଳେ ଆପଣ କିଛି ନିଷ୍ପତ୍ତି ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ, କନଫ୍ୟୁଜ୍ ହେଇଯିବେ। କିଛି ପରିସ୍ଥିତି ଏମିତି ଆସିପାରେ ଯେଉଁଥିରେ କି ଆପଣ କନଫ୍ୟୁଜ୍ ହେଇଯିବେ, କ'ଣ କରିବେ ଆପଣ ବୁଝିପାରିବେନି। ବେଳେବେଳେ ଆପଣ ବହୁତ ଦୁଃଖୀ ରହିବେ। କିଛି ବ୍ୟକ୍ତିଙ୍କର ହାର୍ଟ ପ୍ରୋବ୍ଲେମ୍ ସମସ୍ୟା ବି ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କର କିଛି ଅପମାନଜନିତ କଥାରେ ଆପଣ ଦୁଃଖୀ ବି ହେଇପାରନ୍ତି। କିଛି ଲୋକ ବ୍ୟକ୍ତି ଘର ତିଆରି କରୁଥିଲେ, ସେ କମ୍ପ୍ଲିଟ୍ ହେଇପାରେ, ହେଇକି ଘର ପୂଜା ହେଇପାରେ କିମ୍ବା ଆପଣ ଯଦି ଚାହୁଁଛନ୍ତି କିଛି ଦାୟିତ୍ୱ ଆପଣଙ୍କର ତୁଲେଇ ସାରିଲା ପରେ ବୋଝ ହାଲକା ହେଇଯାଏ, ସେମିତି କିଛି ଆପଣ ଅନୁଭବ କରିବେ। କିଛି ପ୍ରତିଷ୍ଠିତ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଆପଣ ନେଇପାରନ୍ତି, ନେବାର ସୂଚନା ମିଳୁଛି। ଯାହା ହେବ ଧୀରେ ଧୀରେ ହେବ। ଯେଉଁ ପରିବର୍ତ୍ତନ ଆପଣଙ୍କର ହେବ, ହଠାତ୍ କିଛି ମିରାକଲ୍ ହେଇଯିବନି, ଧୀରେ ଧୀରେ ପରିବର୍ତ୍ତନ ହେବ। ମନ ଭିତରେ ବେଳେବେଳେ ଆପଣଙ୍କର ଭୟ ବି ରହିବ। କୌଣସି କାରଣରୁ ଆପଣ ଟିକେ ସନ୍ଦେହୀ ରହିବେ, ଚିନ୍ତିତ ବି ରହିବେ, ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହେବ। କୌଣସି ମୋହ ଆପଣଙ୍କ କୌଣସି ମୋହ ଆପଣଙ୍କୁ ଟିକେ ଦ୍ରବୀଭୂତ କରିପାରେ, ଯେଉଁଥିରେ କି ଆପଣ ଟିକେ ଦୁଃଖୀ ରହିବେ। ଘର ନିଶ୍ଚିତ ଭାବରେ କେହି କରୁଛନ୍ତି କିମ୍ବା ଫ୍ଲାଟ୍ କିଣିବେ। ଆପଣଙ୍କ ଉପରେ ବହୁତ ଦାୟିତ୍ୱ କାମ ପଡ଼ିପାରେ, ଯେଉଁଥିରେ କି ଆପଣ ବହୁତ ଦୁଃଖୀ ବି ରହିବେ। କିଛି ହରାଇବାର ଭୟ ବି ଆପଣଙ୍କୁ ରହିବ। ଏଇ ଯେଉଁ ଏତେ କାମ ମୁଁ କରୁଛି, ଆର ମୂଲ୍ୟ କ'ଣ ରହିବ, କିଏ ଏକଥା ବୁଝିବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ରହିପାରେ। କିଛି ବ୍ୟକ୍ତିଙ୍କର ତ ହରାଇବା ଭୟ ନିଶ୍ଚିତ ଭାବରେ ରହିବ। ପଇସା ପତ୍ର କିଛି ଲସ୍ ହେଇପାରେ କିମ୍ବା ଲଭ୍ ରିଲେସନରେ ଧୋକା ତ ନିଶ୍ଚିତ ଭାବରେ ମିଳିବ, ସେଥିପାଇଁ ଦୁଃଖୀ ରହିବେ। କିଛି ଛୋଟ ଛୋଟ ଭୁଲ କରିକି ଆପଣ ପସ୍ତେଇବେ, ସେଥିପାଇଁ ଆପଣ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଖୋଜିବେ। ଇଏ ହେଲେ ଗୋପାଳ, ବାଳଗୋପାଳ। ଇଏ କ'ଣ କହୁଛନ୍ତି, ଆଙ୍କ କାର୍ଡ଼ ଆସିଲାଣି କ'ଣ? ପିତାମାତାଙ୍କର ଭଲ ପାଇବାକୁ ସମ୍ମାନ ଦିଅ, ସେମିତି ଆପଣଙ୍କୁ କରିବାକୁ ପଡ଼ିବ। ପ୍ରୋଟେକ୍ସନ୍ ଅଫ୍ ୱାନ୍ସ ଚିଲଡ୍ରେନ୍, ସବୁ ପିଲାମାନଙ୍କୁ ସୁରକ୍ଷା ଦିଅ, ସବୁ ପିଲାମାନଙ୍କ ସାଙ୍ଗରେ ଭଲ ବ୍ୟବହାର କର। ଆପଣଙ୍କର ସାଙ୍ଗସାଥି ଯେତିକି ତାଙ୍କୁ ସବୁ ଭଲ ବ୍ୟବହାର କର, ଆପଣଙ୍କ ପାଇଁ ଭଲ ରହିବ। ଈଶ୍ୱରଙ୍କୁ ଯେତେ ଭଲ ପାଇବ, ଯେତେ ନିକଟତର ହେବ, ଆପଣ ପାଇଁ ସେତେ ଭଲ ହେବ। ଗୋପାଳ ବାଳଗୋପାଳ ରହିଲେ ନା ଆପଣଙ୍କ ଘରକୁ ବାଲଗୋପାଳ ଆସିପାରନ୍ତି। ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପାଳ। ଏ ରହିଲା ଫେବୃଆରୀ ମାସର ଫଳାଫଳ କର୍କଟ ରାଶି ପାଇଁ।